Hello friends, welcome a new vlog. ସକାଳ ଆଜି ସ୍ୟାଣ୍ଡୱିଚ୍ କରିକି ପୁଅକୁ ଟିଫିନ୍ ଦେଇ ଦେଇଥିଲି। ସେ ସ୍କୁଲ ପଳେଇଥିଲା। ସ୍କୁଲ ଆସିଲା ବେଳେ ତା ସାଙ୍ଗ ଆଜି ତା ସାଙ୍ଗରେ ଆସିଛି, ତ ଦୁଇ ଜଣ ବସି ଖେଳୁଛନ୍ତି। ଖେଳି ସାରିଲା ପରେ ଗାଧେଇ ଖୁଆଇକି ଶୁଆଇ ଦେଇଥିଲି। ତାପରେ ଯାଇଥିଲି ଭାଉଜଙ୍କ ଘରକୁ। ଆଜି ତାଙ୍କର ଓଷା ଥିଲା, ପୁତ୍ର ଜିଉନ୍ତିଆ ଓଷା। ସେଥିପାଇଁ କି ଯାଇଥିଲି ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ତାଙ୍କର କାଷ୍ଟା ଓଷା ଥିଲା, ତ ମୁଁ ଚାଉଳ ଗଣିକି ଦେଉଥିଲି, 108ଟା ଲେଖାଏଁ ଚାଉଳ। ଭାଉଜ ତାକୁ ଏମିତି ପେପରରେ ପ୍ୟାକିଂ କରୁଥିଲେ। ପୁଳେ ଘାସ ଆଣିଥିଲେ ଦୁବ ପାଇଁ। ମୁଁ ତାଙ୍କୁ କହୁଛି, ନିଅ ଖାଇବ, ଏତେ ଘାସ କ'ଣ ପାଇଁ ଆଣିଛ? ଏ ଓଷା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଏଇଟା ଖଇରେ ହୁଏ ଲିଆ, ସେଥିରେ ଜୁଗାର ତିଆରି ହେଇଛି। ଏଇଟା ନଡ଼ିଆ, ଓଉ, ସେଓ, ଡାଳିମ୍ବ, ଆତ, କନ୍ଦା। ଏଇଟା ଟେଭା ଫଳ, ଏଇଟା ଅଁଳା, ଏଇଟା ସେ ପଦ୍ମ ଫୁଲର କଢ଼ି, ମକା, ଅମୃତଭଣ୍ଡା, କଦଳୀ, କାଙ୍କୁଡ଼ି, କରମଙ୍ଗା, ବାଇଗଣ, ଆଖୁ, ଅଦା ଗଛ। ଦୁବ ଚାଉଳକୁ ପ୍ୟାକିଂ କରୁଥିଲେ ଭାଉଜ। ଏଇଟା ବନ୍ଧା ହୁଏ, ପୁଅମାନଙ୍କ ପାଇଁ ଯେଉଁ କରାହୁଏ। 108ଟା ଦୁବ, 108ଟା ଚାଉଳ, ଏମିତି ତାକୁ ପ୍ୟାକିଂ କରାହେଇଛି। ସେଟା ଫିଟିବ ନାହିଁ ବୋଲିକି। ଚାଉଳ ତା ଭିତରେ ପେପରରେ ଗୁଡ଼ା ହେଇକି ରହିଛି। ରହିଛି। ଏଇଟା ଜିଇଁତିଆ, ସେ ବନ୍ଧାଇଲା ବେଳେ ହାତରେ ବନ୍ଧା ହେବ। ଆଉ ଯେଉଁ ମା ମାନେ ଓଷା କରିବେ, ଏଇ ଧଳାଟା ପିନ୍ଧିବେ। 8ଟା ଗଣ୍ଠି ପଡ଼ିଛି, ସେଇଟା ବେକରେ ଲଗେଇକି ପିନ୍ଧିକି ପୁଅମାନଙ୍କୁ ବନ୍ଧାଇବେ। ଏଇଟା କାଙ୍କୁଡ଼ି, ଏଇଟା ସର୍ଗି କାଠି। ଏ କାଠି ଦରକାର? ହଁ, କାଠି ଆଉ କାଙ୍କୁଡ଼ି। ଏଇଟା ପୂଜା ହେବ ବାଡ଼ିରେ ଏଇଟା। ଅପା ମା ଡାଙ୍ଗ ଦରକାର। ଅପା ମା ଡାଙ୍ଗ ନ ମିଳିଲେ ଏ କାଠି ବି ୟୁଜ୍ କରିହେବ। ଏଇଟା ଅଁଳା ଡାଲ। ଏସବୁ ବନ୍ଦାବନ୍ଦି କରିବା ପାଇଁ। ସେ ପୂଜା ହେବା ପାଇଁ। ଏଇଟା ଚାଉଳ। ଆଉ ଟିକେ ଚାଉଳ। ଏତିକ ମେନ୍ ଦରକାର ଏ ଓଷା ପାଇଁ। ଏ ପୂଜାରେ ମୁଗ ଟିକିରି ହୁଏ। ତ ମୁଗ ଟିକିରି ହେବା ପାଇଁ ମୁଗକୁ ବତୁରେଇ ଦେଇଥିଲେ। ତାପରେ ତାକୁ ଭଲକି ଧୋଇକି ଗ୍ରାଇଣ୍ଡରରେ ଟିକେ ପାଣି ଦେଇକି ବଟା ହେଇଥିଲା, ବେଶୀ ବହଳିଆ ନୁହଁ। ତାପରେ ଟିକେ ପାଣିରେ ଗୁଜୁରାତି ଆଉ ଚିନି ଆଉ ଟିକେ ଗୁଡ଼ ଦେଇଥିଲେ। ଆକ୍ଚୁଆଲି ଗୁଡ଼ରେ ହେଲେ ଭଲ, ପେଟ ଥଣ୍ଡା ରହିବ। ଅଳ୍ପ ଚିନି ଦେଇଥିଲେ, ତାପରେ ଗୁଡ଼ ଦେଇଥିଲେ। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଯେଉଁ ରହିଥିଲା, ତାକୁ ଏମିତି ସେ ପାଣିରେ ଟିକେ, ପାଣି ଟିକେ ଫୁଟିଗଲା ପରେ ପାଣିରେ ପକାଇବେ। ବାରମ୍ବାର ଏହାକୁ ଗୋଳେଇବାକୁ ପଡ଼ିବ ବହଳିଆ ହେଇଯିବା ପର୍ଯ୍ୟନ୍ତ। ତଳେ କାଳେ ଲାଗିଯିବ, ତା ପ୍ରତି ବି ଧ୍ୟାନ ଦେବେ। ଆସ୍ତେ ଆସ୍ତେ ବହଳିଆ ହେଇଗଲାଣି। ତାକୁ ଥାଳିକୁ ଏମିତି କାଢ଼ିଦେବେ। ତ କାଢ଼ିକି ରଖିଦେଲା ପରେ ଥାଳିଟାକୁ ଟିକେ ବାଡ଼େଇ ଦେବେ, ମିଶିଯିବ ଯେମିତି। ତାପରେ କିଛି ସମୟ ଗଲା ପରେ ସେ ପୁରା ଏମିତି ଟାଣ ହେଇଯିବ। ତାକୁ ପିସ୍ ପିସ୍ କରି ଛୁରୀରେ କାଟିଦେବେ। ରେଡ଼ି ହେଇଗଲା ମୁଗ ଟିକିରି, ଭାରି ସୁଆଦିଆ। ଘରେ ନିଶ୍ଚିନ୍ତ ବନେଇକି ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ହିତକର। ମୁଆଁ ବି ଦରକାର। ତ ଭାଉଜ ଘରେ ମୁଆଁ ତିଆରି କରୁଥିଲେ। ପ୍ରଥମେ ପାଣିରେ ଟିକେ ଗୁଡ଼ ଦେଇକି ତାକୁ ମେଲ୍ଟ କରିଦେଇଥିଲେ। ତାପରେ ତାକୁ ସାଙ୍ଗେ ସାଙ୍ଗେ କାଢ଼ି ଆଣିକିରି ତା ଦେହରେ ଖଇ ପକାଇ ଦେଇଥିଲେ। ରହିଗଲେ ଗୁଡ଼ ଟାଣ ହେଇଯିବ। ତାକୁ ସେମିତି ଭଲସେ ମିଶାଇ ଦେବା। ଆଉ ତାକୁ ଗରମ ଗରମ ହିଁ ତାକୁ ମୁଆଁ କରିବାକୁ ପଡ଼ିବ, ନଚେତ୍ ଟାଣ ହେଇଗଲେ ହେବ ନାହିଁ। ଏସବୁ ସରିଲା ପରେ ଭାଉଜ ପୁଣି ଥରେ ସନ୍ଧ୍ୟାବେଳେ ଗାଧେଇ ପାଧେଇ ସନ୍ଧ୍ୟାବେଳେ ପୂଜା କରିଥିଲେ। ଦେଖନ୍ତୁ କେମିତି ପୂଜା ହୁଏ। ବାଲିକୁ ଏମିତି ଆଞ୍ଜୁଳା ଆଞ୍ଜୁଳା କରି 7 ଥର ରଖିବେ। ଆକ୍ଚୁଆଲି ଏଇଟା ପୋଖରୀ କୂଳରେ ହେବା କଥା। ତ ଏକୁଟିଆ ସେ ଥିଲେ, ପୋଖରୀ ପାଖକୁ ଆଉ ଯାଇନଥିଲେ। ପୋଖରୀ ଟିକେ ଦୂର। ଚାରୋଟି କାକୁଡ଼ି ରଖିକି ତା ଉପରେ ସର୍ଗି କାଠିକି ଏମିତି ରଖିବେ। ତାପରେ ତାକୁ ବନ୍ଦା ବନ୍ଦା କରାହେଇଥିଲା। ସନ୍ଧ୍ୟା ପୂଜା ସାରିଲା ପରେ ରେଡ଼ି ହେଇକିରି ରାତିରେ ଯେଉଁ ବହି ବୋଲା ହେଇକି ଯେଉଁ ମେନ୍ ପୂଜା ହୁଏ, ସେ ସବୁ ସ୍ତ୍ରୀ ଲୋକ ମିଶିକିରି କରନ୍ତି। ତ ଆମେ ବି ଯାଇଥିଲୁ। ବହି ବୋଲା ହେଉଥିଲା। ହଳଦୀରେ ଏମିତି ଠାକୁର ତିଆରି ହୋଇଥାନ୍ତି, ତାଙ୍କୁ ସିନ୍ଦୁର ଲଗା ହୁଏ। ଦୁବରେ ନାହି କଟା ହେଇଥିଲା। ତାପରେ ତାଙ୍କୁ ଚାଉଳ ଆଉ ଫୁଲରେ ବନ୍ଦା ବନ୍ଦା କରାହେଇଥିଲା। ଛୋଟ ଛୁଆଙ୍କୁ ଯେମିତି ସେକା ହୁଏ, ତାକୁ ବି ସେମିତି ସେକା ହୋଇଥିଲା 7 ଥର। ତାପରେ ତାଙ୍କ ପାଟିରେ କ୍ଷୀର ଦିଆ ହୋଇଥିଲା। ପ୍ରତ୍ୟେକ ସ୍ତ୍ରୀ ଲୋକ ଏମିତି ପାଳି ପାଳି କରିକି ସମସ୍ତେ, ଯେଉଁମାନେ ବି ଓଷା କରୁଛନ୍ତି, ସମସ୍ତେ ଏହିପରି କରିଥିଲେ। ବହି ବୋଲା ସରିଲା ପରେ ଶେଷ ବନ୍ଦା ବନ୍ଦା ହୋଇଥିଲା, ଭୋଗ ହୋଇଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ସନ୍ଧ୍ୟାବେଳେ ଯେଉଁ ବାଲୁକା ପୂଜା କରିଥିଲେ, ତାକୁ ସେ ସେମିତି ରହିଥିବ। ତାକୁ ସକାଳେ ପୁଣି ଥରେ ପୂଜା କରିବେ। କେବଳ ପାଣି ହିଁ ପିଇଥିଲେ ପୂଜା ସାରିକି ଆସିଲା ପରେ, ଆଉ କିଛି ଖାଇନାହାନ୍ତି। ଆକୁ ପୂଜା କରି ସାରିବା ପରେ ହିଁ ଯାଇକି ପୁଅଙ୍କୁ ପୂଜା କରିବେ, ତାପରେ ଯାଇକିରି ଖାଇବେ। କେବଳ ପାଣି ହିଁ ପିଇଥିଲେ ରାତିରେ। 108 ଦୁବ ଆଉ ଯେଉଁ 108 ଚାଉଳ ବନ୍ଧା ହେଇକି ରହିଥିଲା, ତାକୁ ଏମିତି ସାତ ଥର ମୁଣ୍ଡରୁ ଗୋଡ଼ ଯାଏଙ୍କ ଏମିତି କରିକିରି ପୂଜା ହୋଇଥିଲା। ତାପରେ ଯେଉଁ ପୂଜା ହେଇକି ଆସିଥିଲା ସୂତା, ତାକୁ ହିଁ ହାତରେ ବନ୍ଧା ହୋଇଥିଲା। ତାର ମୁଁ ଓଷା କରିନଥିଲି, ମୁଁ ଜାଣିନି ଓଷା ବିଧି କିଛି। ତ ପୁଅକୁ ବି ଭାଉଜ ଟିକେ ପୂଜା କରିଦେଇଥିଲେ ଆସିକି। ତାର ସ୍କୁଲ ଟାଇମ୍ ହେଇଯାଇଥିଲା, ତ ମୁଁ ତାକୁ ରେଡ଼ି କରିଦେଇଥିଲି। କାହ୍ନା ଆସି ବସିଥିଲା ବୋଲି ମୁଁ କହିଲି, କାହ୍ନାକୁ ବି ଆଉ ଥରେ ତା ସହିତ ପୂଜା କରିଦିଅ। ପାପୁଲୁ ହାତରେ ବି ବାନ୍ଧି ଦେଇଥିଲେ। ଆକୁ ନୂଆ ଡ୍ରେସ୍ ପିନ୍ଧିକିରି ବନ୍ଦା ବନ୍ଦା କରିବା କଥା, ତାର ସ୍କୁଲ ଟାଇମ୍ ହେଇଯାଉଥିଲା, ତ ମୁଁ ତାକୁ ନୂଆ ଡ୍ରେସ୍ ଆଉ ପିନ୍ଧେଇ ନଥିଲି। ତ ଗାମୁଛା ପକେଇକି ପୂଜା କରିଦେଇଥିଲେ। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.